ଆଜି ଆମେ କୋଣାର୍କ ମନ୍ଦିର ବିଷୟରେ କିଛିଟା ପ୍ରଶ୍ନ ଆଲୋଚନା କରିବା। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳ ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତର, 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଉତ୍ତର, 12 ବର୍ଷର ରାଜସ୍ୱ ପ୍ରାୟ 40 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଭଗବାନଙ୍କୁ ମନାଯାଏ? ଉତ୍ତର, ସୂର୍ଯ୍ୟ ଦେବତା। କୋଣାର୍କ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 40 ମିଟର ଭଗ୍ନ ମୁଖଶାଳାର। କୋଣାର୍କ ମନ୍ଦିର କେଉଁ ପ୍ରକାରର ପଥରରେ ନିର୍ମାଣ କରାଯାଇଛି? ଉତ୍ତର, କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାରର ପଥର ବ୍ୟବହାର କରାଯାଇଛି। ପ୍ରଥମଟି ହେଉଛି କ୍ଲୋରାଇଟ୍ ଶିଳା, ଦ୍ୱିତୀୟଟି ହେଉଛି ଲାଟେରାଇଟ୍ ଶିଳା, ତୃତୀୟଟି ହେଉଛି କୋଣ୍ଡାଲାଇଟ୍ ଶିଳା। କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେତେ କାରିଗର ଲାଗିଥିଲେ? ଉତ୍ତର, 1200 କାରିଗର ଲାଗିଥିଲେ। କୋଣାର୍କ ମନ୍ଦିରରେ 1200 କାରିଗର ମଧ୍ୟରୁ ମୁଖ୍ୟ କାରିଗର କିଏ ଥିଲେ? ଉତ୍ତର, ବିଶୁ ମହାରଣା। କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଆଉ କେତୋଟି ଚକ ଲାଗିଛି? ଉତ୍ତର, ସାତଟି ଘୋଡ଼ା, 24ଟି ଚକ ଲାଗିଛି। କୋଣାର୍କ ମନ୍ଦିରରେ ସାତଟି ଘୋଡ଼ା, 24ଟି ଚକ କେଉଁ ସୂଚନା ଦେଇଥାଏ? ଉତ୍ତର, ସାତଟି ଘୋଡ଼ା ସପ୍ତାହକୁ ଏବଂ 24ଟି ଘୋଡ଼ା 24 ଘଣ୍ଟାକୁ ସୂଚନା ଦେଇଥାଏ। କୋଣାର୍କ ମନ୍ଦିରରେ ଦଧିନଉତି କିଏ ବସାଇଥିଲେ? ଉତ୍ତର, ଧର୍ମପଦ, ଧରମା। ଧରମାର ବୟସ କେତେ ଥିଲା? ଉତ୍ତର, 12 ବର୍ଷ। କୋଣାର୍କକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ଉତ୍ତର, ଅର୍କକ୍ଷେତ୍ର। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।